ଡ୍ୟୁଟିରୁ ଘରକୁ ଫେରୁଥିବା ରାସ୍ତାରେ କେହି ଜଣେ ଚିକେନ୍ କଷୁଥିବାର ବାସ୍ନା ଶୁଙ୍ଘିଲି। ବୋଉକୁ ସାଙ୍ଗେ ସାଙ୍ଗେ ଚିକେନ୍ ଆଣିବାକୁ କଲ୍ କଲି। ଚିକେନ୍ ଆଣିବାକୁ ବୋଉ ମନା କରିଦେଇଥିଲା। ମନ ମୋର ଭାରି ଦୁଃଖ ହୋଇଥିଲା। ଘରେ ଆସି ପହଞ୍ଚି ଦେଖିଲା ବେଳକୁ ଚୁଲିରେ ବୋଉ ବସିଥିଲା ଚିକେନ୍ କରି। ମନ ମୋର ଖୁସି ହୋଇଗଲା ଭାରି। ଚିକେନ୍ ଭିତରୁ ମୋ କଲିଜା କରଡ଼ା ପସନ୍ଦ, ତାକୁ ଦେଖି ମୋ ମନ ହୋଇଥିଲା ଆନନ୍ଦ। ମୋତେ ଭାରି ଭୋକ ଲାଗୁଥିବାରୁ ଖୁଡ଼ି ଆଣି ଧରିଥିଲେ ଚିକେନ୍ ପରଟାକୁ। ଶଙ୍ଖି ବିଲେଇ ପରି ମୁଁ ମୋ ବୋଉ ପାଖରେ ଜଗି ବସିଥିଲି ଖାଇବି ବୋଲି। ବଡ଼ ଥାଳିଟିରେ ଧରି ମାଗୁଥିବାର ଦେଖି ସମସ୍ତେ ହସିଲେ ଭାରି। ବୋଉ ମୋତେ ମୋ ନାଁ ଦେଇଛି ଦୁଇ ଗୋଡ଼ିଆ ଶଙ୍ଖି ବିଲେଇ। ଦୟାକରି ଭାଇ ଭଉଣୀମାନେ କେହି ହସିବେ। ଥାଳିଟି ଧରି ଏମିତି ହେଉଥିବାର ଦେଖି ବୋଉ ମୋତେ କହୁଛି ଚିକେନ୍ କଞ୍ଚା ହୋଇଛି, ତୁ ଯେମିତି ହେଉଛୁ ଲୋକମାନେ ଭାବିବି ବର୍ଷ ସାରା ଖାଇନି କି। ଯାହା ଘରେ ଶୋଇଥିବୁ, ଚିକେନ୍ କଷା ହେଲେ ମୁଁ ଡାକିବି ଦୌଡ଼ି ପଳେଇ ଆସିବି। ଚିକେନ୍ ରେଡ଼ି ହେଇଗଲା। ମୋ ମନ ପୁରା ଆନନ୍ଦ ହୋଇଲା। ସାଙ୍ଗେ ସାଙ୍ଗେ ଟ୍ରେଟିକୁ ଧରି ଚିକେନ୍, ପିଆଜ, ଲଙ୍କା ଆଣିଲି ହେରି। ଭାଇ ଭଉଣୀମାନେ କି ଖରାପ ଭାବିବେନି ହେରି, ମାସ ସାରା ଚିକେନ୍ ଖାଇନଥିଲି ବୋଲି ଆଜି ଟିକେ ମନ ଖୁସି ହେଇଗଲା ଭାରି। ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍, ସେୟାର, କମେଣ୍ଟ କରିବେ। କେମିତି